ହାଇ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୋ ହାତରେ କ'ଣ ଅଛି। ନୂଆ ଆମ ଘରକୁ ଆସିଛି, କାରଣ ଆମେ ଆକୁ କେବେ କିଣିକିରି ଖାଇନୁ। ମାଗଣାରେ ପାଇଛୁ ବୋଲିକି ଖାଉଛୁ। ତ ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍। ସାର୍ ଆମର ଯାଇଥିଲେ ତାଙ୍କ ଭଉଣୀଙ୍କ ଘରକୁ, ସେ ଦେଇଥିଲେ ଗୋଟେ, ଘରେ ସମସ୍ତେ ଖୁସି ହେବେ ବୋଲିକିରି ଖାଇବା ଲାଗି। ତେଣୁକରି ସାର୍ ଆଣିକିରି ମୋତେ ଦେଲେ, ମାନେ ଘରେ ବାହାର କରିଦେଲେ। ବାହାର ଯେତେବେଳେ କଲେ, ସେତେବେଳେ ମୋ ଝିଅ, ମୋ ପୁଅ ସମସ୍ତେ ବହୁତ ଖୁସି ହେଇଗଲେ, କାରଣ ଡ୍ରାଗନ୍ ଫ୍ରୁଟ୍ ଖାଇବେ, ଏତେ ମହଙ୍ଗା ଫଳ ଖାଇବେ ନାଇଁ। ତେଣୁକରି ଦେଖନ୍ତୁ, ମୋ ଝିଅକୁ ମୋ ପାଖରେ ବସିଛି, "Oh my God, oh my God" କରୁଛି ଖାଲି ତାକୁ ଦେଖିକିରି। ତ ଯେମିତି ଷ୍ଟାଇଲରେ ମୁଁ ସେ ଫଳଟାକୁ ଦେଖିଥିଲି, କଟିଂ ଷ୍ଟାଇଲ୍ ତା'ର ମାନେ ୟୁଟ୍ୟୁବରେ ଦେଖିଥିଲି, ମୁଁ ତାକୁ ଚେଷ୍ଟା କଲି ମୋ ହିସାବରେ, ସେମିତି କାଢ଼ିଲି, ସେମିତି କାଟିବା ପାଇଁ ବି ଚେଷ୍ଟା କଲି। ତ ମୁଁ ସେମିତି କାଟିଦେଲି ତାକୁ ଛୋଟ ଛୋଟ ପିସ୍ କରିକିରି ଆଉ ମୋ ଝିଅକୁ ଧରେଇଦେଲି। କହିଲି, "ତୁ ଯା ସମସ୍ତଙ୍କୁ, ନୂଆ ଫଳ ଯେହେତୁ ମାନେ ସମସ୍ତେ ଚାଖିବେ ଟିକେ ଟିକେ, ଯା ସମସ୍ତଙ୍କୁ ଦେଇଦେବୁ" ବୋଲିକିରି। ମୋ ଝିଅ କ'ଣ କଲା? ତାକୁ ଧରିଦେଲା ଆଉ ଆଗ ଗଲା ତା ବାପା ପାଖକୁ। ତା ବାପା କହିଲେ, "ନାଇଁ, ତୁ ଆଗ ଦେଇଦେବୁ ଯା ସମସ୍ତଙ୍କୁ, ତାପରେ ଯାଇକିରି ମୋ ପାଖକୁ ଆଣିକିରି ଦେବୁ।" ତେଣୁକରି ମୋ ଝିଅ କେତେ ଖୁସି ହେଇଯାଉଛି, ଦେଖୁଛନ୍ତି ତ। ତ ଏଇଟା ଦେଖନ୍ତୁ, ମୋ ପୁଅ ଗଲା, ତାକୁ ଦେଲା ଖଣ୍ଡେ, ତାପରେ ଗଲା ତା ମାମା ପାଖକୁ, ଦେଲା ଖଣ୍ଡେ। ମୁଁ ଖାଇଥିଲି ସାଙ୍ଗମାନେ ଡ୍ରାଗନ୍ ଫ୍ରୁଟ୍, ମୋତେ ଏତେ ଖାସ୍ ଲାଗେନି, ତେଣୁକରି ମୁଁ ଖାଇଲି ବି ନାହିଁ, ମାନେ ଚାଖିଲି ନାହିଁ। ତ ଦେଖନ୍ତୁ, ଖାଇକିରି କ'ଣ ରିଆକ୍ସନ୍ ହେଉଛି ମୋ ଘର ଲୋକଙ୍କର। କୁଚ୍ କୁଚ୍ କରୁଛି। Yummy, yummy, tasty, tasty. The dragon fruit is more tasty. Yummy, yummy.